ଭାବରେ କେନ୍ଦ୍ରାପଡ଼ା ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ବାୟୁ ପ୍ରଦୂଷଣ ପଡ଼ୋଶୀ ଜିଲ୍ଲା ପାଇଁ ବଢ଼ୁଛି ପ୍ରଦୂଷଣ। କେନ୍ଦ୍ରାପଡ଼ା ଜିଲ୍ଲାର ବାୟୁ ପ୍ରଦୂଷଣ ସମସ୍ୟା ଏବେ ଉଦ୍ବେଗଜନକ। 2021 ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ଏବେ ବାୟୁ ପ୍ରଦୂଷଣରେ ଓରେଞ୍ଜ ଜୋନ୍ରେ। ଜଗତସିଂହପୁର ପାରାଦୀପ ଯାଜପୁର ଜିଲ୍ଲାରେ ଛତୁ ଫୁଟିବା ପରି କଳକାରଖାନା ଗଢ଼ି ଉଠିଥିବା ବେଳେ ଏଥିପାଇଁ ପ୍ରଦୂଷଣର ଶିକାର ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ବାୟୁ ପ୍ରଦୂଷଣ ପାଇଁ ମହାକାଳପଡ଼ା ମାର୍ଶାଘାଇ ଓ ଗରଜପୁର ଅଞ୍ଚଳରେ ଚର୍ମରୋଗ ଚକ୍ଷୁ ଓ କିଡ଼ନୀ ରୋଗ ବ୍ୟାପିବାରେ ଲାଗିଛି। ସେହିପରି ଆଳି କନିକା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ବସବାସ କରୁଥିବା ସାଧାରଣ ଜନତା ମଧ୍ୟ ବାୟୁ ପ୍ରଦୂଷଣ ପାଇଁ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ଯେତେବେଳେ ଗୋଟିଏ ଷ୍ଟଡି ରିପୋର୍ଟ ଆସୁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଦୂଷଣର ମାତ୍ରା ଏ ରାଜ୍ୟରେ ସର୍ବାଧିକ, ତେବେ ସେହି ଜାଗାରେ ସରକାର ପରିବେଶ ବିରୋଧୀ କାର୍ଯ୍ୟ ଗୁଡ଼ିକୁ ଆଗକୁ ନେଉଛନ୍ତି, ଯେଉଁ କାରଣରୁ ଭିତରକନିକା ଭଳି ଜୈବ ବିବିଧତା ସଙ୍କଟକୁ ଯାଉଛି। ଆଜି ମେଗା ପ୍ରକଳ୍ପ ନାଁରେ ଭିତରକନିକାର ବିପର୍ଯ୍ୟୟକୁ ସରକାର ଡାକୁଛନ୍ତି, ଯେଉଁ ଭିତରକନିକା ଏ ଜିଲ୍ଲାରୁ ସାରା ବିଶ୍ୱକୁ ବଞ୍ଚାଇ ରଖିବାରେ ଏତେ ବଡ଼ ଭୂମିକା ନେଇଛି। ତେବେ ସେ ଜିଲ୍ଲା ଯଦି ଆଜି ପରିବେଶ ସଙ୍କଟରେ, ତାହେଲେ ଏ ସରକାର ପରିବେଶ ପ୍ରତି କେତେ ସଚେତନ ତାହା ସ୍ପଷ୍ଟ ହେଉଛି। ଯେତେବେଳେ ପାରାଦୀପ ଏଠି କେନ୍ଦ୍ରାପଡ଼ାରୁ ଯଦି ଆମେ ଏୟାର ୱେଜ୍ ଦେଖିବା, ତାହେଲେ ସେଠି 5-7 କିଲୋମିଟର ମାତ୍ର ଦୂର। ପାରାଦୀପରେ କଳକାରଖାନା ବୋଝେ ହେଇଛି ବା ଭର୍ତ୍ତି ହୋଇକି ରହିଛି, ଯାହାର ଧୂଆଁ ବାହାରୁଛି, ଯେଉଁଥିରେ କି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପ୍ରବଳ ପ୍ରଭାବ ପକାଉଛି, ଯାହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳବର୍ତ୍ତୀ ଅଞ୍ଚଳ ସ୍ପେଶାଲ ଯେଉଁଠିକି ଚର୍ମରୋଗ ବ୍ୟାପୁଛି, କିଡ଼ନୀ ଡିଜିଜ୍ ବ୍ୟାପୁଛି, ଆଖି ରୋଗ ବ୍ୟାପୁଛି, ଯାହାଦ୍ୱାରା କି ଅନେକ କ୍ଷତି ସହୁଛି କେନ୍ଦ୍ରାପଡ଼ା ଜିଲ୍ଲା। ଖାଲି ସ୍ୱାସ୍ଥ୍ୟ କାହିଁକି, ପ୍ରଦୂଷଣ ପାଇଁ ପ୍ରଭାବିତ ହୋଇଛି ଜିଲ୍ଲାର ଚାଷ କାମ। ପନିପରିବା ଓ ମାଛ ଚାଷ ଉଜୁଡ଼ିବାକୁ ବସିଲାଣି, କିନ୍ତୁ କମ୍ପାନୀମାନେ ଏସ୍ଆର୍ସି ଫଣ୍ଡରୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିନଥିବା ଅଭିଯୋଗ ହୋଇଛି। କମ୍ପାନୀ ତ ବେନିଫିଟ୍ ନେଉଛି, କିନ୍ତୁ ଆମ ପାଇଁ ଯେଉଁ ତାର ଗୋଟା ସ୍ପେଶାଲ କ'ଣ ଗୋଟା ଫଣ୍ଡସ ଅଛି କରିବା କଥା, ଗଛ ଲଗା ଲଗେଇବା କି ଆମର ବିଭିନ୍ନ ମେଡ଼ିକାଲ କ୍ୟାମ୍ପ ଭଲମନ୍ଦ ଯେଉଁ କରିବା କଥା ତା ତ କରୁନି, ତାଦ୍ୱାରା ଆମେମାନେ କେନ୍ଦ୍ରାପଡ଼ାବାସୀ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଏଣୁକରି ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ସେମାନେ ଏଥିପ୍ରତି ନିଘା ଦିଅନ୍ତୁ ଏବଂ ଆମେମାନେ ଉପକାର ଯେମିତି ପାଉ। ଭାତହାଣ୍ଡି ବିଗିଡ଼ିଛି କହିଲେ ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା 40 କିଲୋମିଟରର ଯେଉଁ ବେଳାଭୂମି ଅଛି ସେଥିରେ ତା ଭାତହାଣ୍ଡି ବିଗିଡ଼ି ଯାଇଛି। ଧାନ କ୍ଷେତ, ମାଛ, ପନିପରିବା ଇ ସବୁ ଉଜୁଡ଼ି ଯାଇଛି ୟା କାରଣରୁ। ଏବଂ ୟାର ଯେଉଁ ପରବର୍ତ୍ତୀ ପ୍ରଭାବ ରହିଛି ପାରିବାରିକ ଜୀବନରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ କମ୍ପାନୀ କର୍ତ୍ତୃପକ୍ଷ ପ୍ରଦୂଷଣ ରୋକିବା ପାଇଁ ବୃକ୍ଷରୋପଣ ସାଙ୍ଗକୁ ମେଡ଼ିକାଲ ହେଲ୍ଥ କ୍ୟାମ୍ପ କରିବା ଆବଶ୍ୟକ ଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ବଢ଼ୁଛି ପ୍ରଦୂଷଣ। ଆଉ ସବୁ ଜାଣି ଚୁପ୍ ରାଜ୍ୟ ସରକାର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।